ଆସିବା ବଡ଼ ଖବରକୁ। ପୁରୀ କଂଗ୍ରେସରେ ଝଡ଼, ଟିକେଟ ପାଇ ଟିକେଟ ପ୍ରତ୍ୟାଖ୍ୟାନ କରିଛନ୍ତି କଂଗ୍ରେସ ନେତା ଯୁଧିଷ୍ଠ ସାମନ୍ତରାୟ। ଦଳ ତାଙ୍କ ପ୍ରତି ଅଣଦେଖା କରିଥିବା ବେଳେ କୋଟି କୋଟି ଟଙ୍କା ନେଇ କଂଗ୍ରେସ ଟିକେଟ ବିକ୍ରି କରୁଥିବା ସେ ଅଭିଯୋଗ କରିଛନ୍ତି। ଯୁଧିଷ୍ଠ କହିଛନ୍ତି କି ପ୍ରାର୍ଥୀପତ୍ର ସେ ଦାଖଲ କରିବେ ନାହିଁ, ୟା ପରେ ସେ ସିଧାସଳଖ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି। ତେବେ ଯାହା ଖବର ଏବେ ଏବେ ଆମ ପାଖରେ ଆସି ପହଞ୍ଚୁଛି କି ତେବେ କାଲି ଟିକେଟ ପ୍ରତ୍ୟାଖ୍ୟାନ କରିଥିବା କଥା ଯୁଧିଷ୍ଠ ସାମନ୍ତରାୟ କହୁଥିବା ବେଳେ ଆଜି ଦଳ ତରଫରୁ ଅଜିତ ମଙ୍ଗରାଜଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଛି କଂଗ୍ରେସ। ତେବେ ଦଳ ତାଙ୍କ ପ୍ରତି ଯେଉଁ ଅଣଦେଖାର ଅଭିଯୋଗ ଆଣିଛନ୍ତି ଯୁଧିଷ୍ଠ ସାମନ୍ତରାୟ, ତାହା ନିଶ୍ଚିନ୍ତ କେଉଁଠି ନା କେଉଁଠି ପୁରା ପୁରୀ କଂଗ୍ରେସ ଉପରେ ପ୍ରଭାବ ପକାଇପାରେ। ସବୁଠୁ ବଡ଼ ଖବର ଯାହା ଏବେ ଏବେ ଆମ ପାଖରେ ଆସି ପହଞ୍ଚିଛି କି ପ୍ରାର୍ଥୀପତ୍ର ଦାଖଲ କରିବେ ନାହିଁ ଯୁଧିଷ୍ଠ ସାମନ୍ତରାୟ, ଆଉ କାଲି ଦାଖଲ କରିବେ ନାହିଁ କଥା କହୁଥିବା ବେଳେ ଆଜି ଅଜିତ ମଙ୍ଗରାଜଙ୍କୁ ଟିକେଟ ମିଳିଛି କଂଗ୍ରେସ ତରଫରୁ, ତାହା ଆଜି ଘୋଷଣା ବି କରିସାରିଲାଣି କଂଗ୍ରେସ। ନୋମିନେସନ କେତେ 28 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ, ଆଜି କେତେ ତାରିଖ, ଆଜି 3 ତାରିଖ ଦିଆହେଉଛି ଟିକେଟ ଡିକ୍ଲେୟାର ହେଉଛି, ଆମକୁ ବି ଇଣ୍ଡିକେସନ ଦିଆଯାଇନି ତୁମର ଟିକେଟ ହେଉଛି କି। ଆମେ ଟିଭିରୁ ଯେତିକି ଜାଣିଲୁ ସେଇ ଅନୁସାରେ ଆମେ ଆମର ଡିସାଇଡ୍ ନେଇଥିଲୁ, କାହିଁକି ଆମ ପ୍ରତି ଆନ୍ତରିକତା ନାହିଁ, ମୋ କର୍ମୀ ମୋ ଇଏ ପ୍ରତି ଆନ୍ତରିକତା ନାହିଁ, ଆମ ପ୍ରତି ଭଲ ପାଇବା ନାହିଁ, ଆମ ପ୍ରତି ଇଏ ନାହିଁ, ସମ୍ମାନ ନାହିଁ, କିଛି ନାହିଁ। ତେଣୁ ଦେଖିଲୁ ଇଏ ଗୋଟେ ବାଧ୍ୟବାଧକାରରେ ଆମକୁ ଟିକେଟ ଦେଉଛନ୍ତି, ଫାଇନାଲ ଡିସିସନ ଆମେ ଟିକେଟ ଫେରେଇ ଦେଇଛୁ। ମୁଁ ଏତିକି କହିବା ପାଇଁ ଚାହେଁ, ଯେଉଁ ଦଳର ସଭାପତି ଟିକେଟ ଦେବା ପାଇଁ ପୁତ୍ର ଏବଂ ଭାଇ ମୁହଁରେ ଅନ୍ଧ ହୋଇ ଦଳକୁ ସମ୍ପୂର୍ଣ୍ଣ ଉର୍ଦ୍ଧ୍ୱରେ ରଖି ଦଳର କର୍ମୀ ଏବଂ ନେତାଙ୍କ ପ୍ରତି ବୈମାତୃକ ମନୋଭାବ ଏବଂ ସମ୍ମାନ ହାନି କଲା ଭଳିଆ କଥା କହି ଯେଉଁ ସଭାପତି କରନ୍ତି, ସେ ସଭାପତିଙ୍କର ଠାରୁ ଟିକେଟ ଆଣି ଲଢ଼ିବାଟା ଆମ ପକ୍ଷେ ଗୋଟେ ଯାହା କୁହନ୍ତୁ ଗୋଟେ ହାସ୍ୟାସ୍ପଦ କଥା। ଟିକେଟ ଦେବା ପାଇଁ ଯାହାର ସଂଗଠନ ନାହିଁ, ଯାହାକୁ ଲୋକ ଚିହ୍ନି ନାହାନ୍ତି, ବିଲ୍ଡର ଜମି ମାଫିଆ ଦଲାଲ ଏଇମାନଙ୍କ ଠାରୁ 5 କୋଟି ଟଙ୍କା ଲେଖା ନେଇ 37 କୋଟି ଟିକେଟ ବିକ୍ରି କରିଛନ୍ତି 5 କୋଟି ଲେଖା ନେଇ। କେଦାର ସାମନ୍ତରାର ସମ୍ମାନ ଅଛି, ସ୍ୱାଭିମାନ ଅଛି, ନୀତି ଅଛି, ଆଦର୍ଶ ଅଛି, ସେ କେବେ କଂଗ୍ରେସ ଦଳକୁ ଯାଇ ଅନ୍ୟ ବିଜେଡ଼ିରେ କା ବିଜେପିରେ ବା ସ୍ୱାଧୀନ ଠିଆ ହେବ କେବେ ତା ଜାତକରେ ନାହିଁ, ସେ ମଲା ପର୍ଯ୍ୟନ୍ତ ଏ କାର୍ଯ୍ୟ କେବେ କରିପାରିବ ନାହିଁ।